କେବେ କାହାକୁ ଏତେ ବି ଖରାପ ଭାବିବା ଉଚିତ ନୁହେଁ ଯେ କି ତାର ଭଲ କଥା ବି ତୁମକୁ ଖରାପ ଲାଗେ, ଏବଂ କାହାକୁ ଏତେ ଭଲ ପାଇବା ବି ଠିକ୍ ନୁହେଁ କି ତାର ଖରାପ କଥା ବି ତୁମକୁ ଭଲ ଲାଗେ। ଭଲ ପାଉଥିବା ଲୋକ ନ ମିଳିଲେ ଜୀବନ ଶେଷ ହୋଇଯାଇନଥାଏ, କିନ୍ତୁ ପାଇ ହରାଇଲେ କଷ୍ଟ ବହୁତ ହୋଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଏମିତି ହେବା ଦରକାର, ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହେଲେ ମଧ୍ୟ ତୃତୀୟ ଲୋକ କେହି ନ ଜାଣନ୍ତୁ, କାହିଁକି ନା ଲୋକ ଏଠି ଫାଇଦା ଉଠାଇବାକୁ ଡେରି କରନ୍ତି ନାହିଁ। ତୁମ ଜୀବନରେ କିଏ କିଏ ଆସନ୍ତି ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ, ଶେଷ ପର୍ଯ୍ୟନ୍ତ କିଏ ରୁହେ ତାହା ହେଉଛି ଇମ୍ପୋର୍ଟାଣ୍ଟ। ଯେବେ ମଣିଷ ଭିତରୁ ଭାଙ୍ଗିଯାଏ, ତେବେ ବାହାରୁ ଚୁପ୍ ରହିବା ଆରମ୍ଭ କରିଦିଏ। ନିଜକୁ ନିଜର ସାଙ୍ଗ କରିବା ଯେବେ ଶିଖିଯିବେ, ନିଜକୁ ଜୀବନରେ କେବେ ବି ଏକୁଟିଆ ପାଇବେନି। ଶାନ୍ତିରେ ଏଥିପାଇଁ ଅଛି, ଧୋକା ଖାଇଛି ହେଲେ କାହାକୁ ଦେଇନାହିଁ। ରେଟ୍ ବଢ଼ୁଥିବାର ସମୟ ଇଏରେ ଭାଇ, ଏଠି ସମ୍ପର୍କ ଫାଇଦା ଦେଖି ହିଁ ହୋଇଥାଏ। ଦୁନିଆବାଲାଙ୍କ ସାମ୍ନାରେ ନିଜର ଦୁଃଖ କେବେ ବି ପ୍ରକାଶ କର ନାହିଁ, କାରଣ କଟା ଘାରେ ଚୂନ ଦେବାକୁ ଲୋକ ଏଠାରେ ପଛାନ୍ତି ନାହିଁ। ଦୁଇଟି ସମ୍ପର୍କ ମଣିଷକୁ ବର୍ବାଦ କରିଦିଏ, ଗୋଟିଏ ସ୍ୱାର୍ଥପର ସାଙ୍ଗ, ଦ୍ୱିତୀୟଟି ହେଉଛି ମିଛ ଭଲ ପାଇବା। ଭଗବାନଙ୍କୁ ଛାଡ଼ି ନିଜର କେହି ନାହିଁ, କିନ୍ତୁ ଆମେ ଭଗବାନଙ୍କୁ ଛାଡ଼ି ସମସ୍ତଙ୍କ ପଛରେ ପଡ଼ିଛେ। ତେଣୁ ଭଗବାନଙ୍କୁ ସ୍ମରଣ କରନ୍ତୁ। ରାଧେ ରାଧେ।